ଜଣାଣି ଉଷା ନିଆଁରେ ଚାଲିଲେ କଣ୍ଟାରେ ବସି ଝୁଲିଲେ ଭକ୍ତ ବଡ଼ଗାଁ ବ୍ଲକ କାଶୀବେଡ଼ା ଗୋପାଳ ସାହି ଟିକିରା ଗୋପାଳ ସାହି ଏବଂ ପାଟନା ବ୍ଲକ ନାୟକ ସାହିରେ ମା ଠାକୁରାଣୀ ଉଷା ଧୁମଧାମରେ ପାଳିତ ହୋଇଛି। ମା ଠାକୁରାଣୀଙ୍କ ଆଠ ଦିନ ଧରି ପୂଜାର୍ଚ୍ଚନା ପରେ ଭସାଣି ଦିଆଯାଏ। ଭକ୍ତଙ୍କ ମନସ୍କାମନା ପୂର୍ଣ୍ଣ ପାଇଁ ନଡ଼ିଆ ଭୋଗ ସହିତ କୁକୁଡ଼ା ଓ ବୁଦାବଳି ମଧ୍ୟ ଦିଆଯାଇଥାଏ। ନିଆଁରେ ଭକ୍ତ ଚାଲନ୍ତି ଓ କଣ୍ଟା ପିଢ଼ାରେ ବସି ଝୁଲନ୍ତି। ଭକ୍ତଙ୍କ ମନସ୍କାମନା ପାଇଁ ମାନସିକ ମଧ୍ୟ କରନ୍ତି। ଏଭଳି ନାଚ ଗୀତରେ ଗାଁରେ ଉତ୍ସବ ବେଶ ମନମୁଗ୍ଧକର ହୋଇଥାଏ। ବିର ରିପୋର୍ଟ କେଡ଼ିମିଜୁରିଆ।